Balvatika class 1, class 2 ପିଲାଙ୍କୁ ନେଇ ଏକ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ମୁଁ ପ୍ରସ୍ତୁତ କରିଛି। ଆସନ୍ତୁ ଦେଖିବା। Welcome to Sujata Das channel. ମୋ ଚ୍ୟାନେଲ୍ରେ ଆପଣମାନେ ପ୍ରତ୍ୟେକ ଦିନ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ବାଲଭାଟିକା କ୍ଲାସ୍ 1, କ୍ଲାସ୍ 2 ପିଲାଙ୍କୁ ନେଇ ମୁଁ କରିଛି, ଆପଣମାନେ ଦେଖିବାକୁ ପାଇବେ। ଆଜିକ ତାରିଖରେ ମଧ୍ୟ ସେଇଭଳି ଲେସନ୍ ପ୍ଲାନ୍ଟିଏ କରିଛି। ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ମୁଁ ସେଇଭଳି ଭାଗ କରିଛି। ଦେଖନ୍ତୁ, ତାରିଖ, ଦିବସ, ପିରିୟଡ଼ ଓ ସମୟ, ଶ୍ରେଣୀ, ବିଷୟ ଓ ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସି ଜି ଆଉ ଏଲ୍ଓ, ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ସାମଗ୍ରୀ, ମନ୍ତବ୍ୟ। ମୁଁ ଏହିପରି ଭାବେ ଲେସନ୍ ପ୍ଲାନ୍ଟିକୁ ଭାଗ କରିଛି। ତାପରେ ଆଜିକା ତାରିଖର ଲେସନ୍ ପ୍ଲାନ୍ ମଧ୍ୟ ମୁଁ କରିଛି। 12/4/2025 ଶନିବାରର ଲେସନ୍ ପ୍ଲାନ୍। ଆପଣମାନଙ୍କୁ ବହୁତ ସୁବିଧା ହେବ। ମୋ ଚ୍ୟାନେଲ୍ଟିକୁ ଦେଖିଲେ ଆପଣମାନେ ସହଜରେ ନିଜର ଲେସନ୍ ପ୍ଲାନ୍ କରିପାରିବେ। ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଲେସନ୍ ପ୍ଲାନ୍ କରି ମାନେ ଭିଡ଼ିଓ ଛାଡ଼ିବା ପାଇଁ। ତ ଆପଣଙ୍କର ରିକ୍ୱେଷ୍ଟକୁ ରଖିକି ମୁଁ ଲେସନ୍ ପ୍ଲାନ୍ କରି ଭିଡ଼ିଓ ପ୍ରତ୍ୟେକ ଦିନ ଛାଡ଼ୁଛି। ଆପଣମାନେ ନିଶ୍ଚିତ ଭାବେ ଦେଖିବେ ଏବଂ ନୂଆ କରି ଆସିଥିଲେ ମୋ ଚ୍ୟାନେଲ୍କୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ମଧ୍ୟ କରିବେ। ଆସନ୍ତୁ, ଏବେ ପ୍ଲାନ୍ଟିକୁ ଦେଖିବା। 12/4/2025 ଶନିବାର। ପ୍ରଥମେ ଆମେ 6:30ରୁ 6:45 ପ୍ରାର୍ଥନା। ତାପରେ ପ୍ରଥମ ପିରିୟଡ଼ 6:45ରୁ 7:30 ମୁଁ ଭାଗ କରିଛି। ସେଥିରେ ସବୁ ଶ୍ରେଣୀର ପିଲାମାନଙ୍କୁ ନେଇ କରିଛି। ଆଗେ ଶିଶୁ ବାଟିକା 3, ପ୍ରଥମ, ଦ୍ୱିତୀୟ। ତ ପ୍ରଥମ ପିରିୟଡ଼ରେ ସ୍ୱାସ୍ଥ୍ୟ ଓ ପରିଷ୍କାର ପରିଚ୍ଛନ୍ନତା, ଶାରୀରିକ ତାର ମାନେ ବିକାଶର ଦିଗ ହେବ, ଯେଉଁଟାକି ଆମର ଇଏରେ ରହୁଛି। ବିକାଶର ଦିଗ ହେଲା ଶାରୀରିକ ବିକାଶ। ତାର ମୁଖ୍ୟ ଧାରଣା ହେଲା ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ତାପରେ ତାର ଶିକ୍ଷଣ ଫଳାଫଳ ହେଲା ବ୍ୟାୟାମ କରିବେ। ତାପରେ ସି ଜି ହେଲା ସି ଜି 1 ଆଉ ସି 1.2। ଶିକ୍ଷଣ କାର୍ଯ୍ୟ ହେଲା ପିଲାଙ୍କୁ କିଛି ଶାରୀରିକ ବ୍ୟାୟାମ ଶିଖାଇବି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେବି। ଏଥିରେ କିଛି ଟି ଏଲ୍ ଏମ୍ ନାହିଁ ବା ଶିକ୍ଷଣ ସାମଗ୍ରୀ କିଛି ନାହିଁ। ତାପରେ ଦ୍ୱିତୀୟ ପିରିୟଡ଼, ସେଇ 12/4/2025 ଶନିବାର ଦ୍ୱିତୀୟ ପିରିୟଡ଼। ମୋ ଟାଇମ୍ ଭାଗ କରିଛି 7:30ରୁ 8:15। ଏଇଠି ମୁଁ ଭାଗ କରିଦେଇଛି। ପ୍ରତ୍ୟେକ ଶ୍ରେଣୀ ପାଇଁ କ'ଣ କ'ଣ ଲେସନ୍ ପ୍ଲାନ୍ କରିବ, ମୁଁ ଭାଗ କରିଦେଇଛି। ଶିଶୁ ବାଟିକା 3, ତାଙ୍କର ବିଷୟ ଓ ପ୍ରସଙ୍ଗ ରହିଛି ସଂଖ୍ୟା ଓ ପରିବେଶ ଜ୍ଞାନ। ତାପରେ ବିକାଶର ଦିଗ ରହିଛି ବୌଦ୍ଧିକ ବିକାଶ। ତାପରେ ମୁଖ୍ୟ ଧାରଣା ରହିଛି ଭିତର ଓ ବାହାର ଜାଣିବା। ଶିକ୍ଷଣ ଫଳାଫଳ ରହିଛି ସ୍ଥାନ ଅନୁଯାୟୀ ବସ୍ତୁର ଅବସ୍ଥିତିକି କହିପାରିବେ। ଏଲୋ ରହିଛି ସି ଜି 8, ସି 8.8। ଶିକ୍ଷଣ କାର୍ଯ୍ୟ ରହିଛି ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 4 କରାଇବି। ଶିକ୍ଷଣ କାର୍ଯ୍ୟ 2ରେ ରହିଛି ଭିତରେ ଥିବା ଜିନିଷର ଗୋଲ ବୁଲାଅ। କିଛି ଚିତ୍ର କାର୍ଡ଼ ଦେବି, ଭିତରେ ଥିବା ଜିନିଷକୁ ଗୋଲ ବୁଲାଇବା ପାଇଁ କହିବି। ଏଥିରେ କାର୍ଯ୍ୟ ପୁସ୍ତିକା ହେଲା ତା'ର ମାନେ କ'ଣ ଶିକ୍ଷଣ ସାମଗ୍ରୀ। ଆଉ କିଛି ଭିତରେ ଥିବା ଜିନିଷ ଯେଉଁ କିଛି ପିକ୍ଚର କାର୍ଡ଼ ମଧ୍ୟ ମୁଁ ନେଇଛି। ତାପରେ ପ୍ରଥମ ଶ୍ରେଣୀ, ସେଇ ଦ୍ୱିତୀୟ ପିରିୟଡ଼ରେ 8ଟା, 7:30ରୁ 8:15। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ କ'ଣ କରାଯିବ ନା, ତାଙ୍କର ବିଷୟ ପ୍ରସଙ୍ଗ ରହିଛି ଘର, ପ୍ରସଙ୍ଗ ରହିଛି ମୁଁ ବି ପାରିବି। ତାପରେ ବିକାଶର ଦିଗ ରହିଛି ଡି ଜି 1। ତାପରେ ମୁଖ୍ୟ ଧାରଣା ରହିଛି କାର୍ଯ୍ୟକଳାପର ମାନେ ଯେଉଁ କାର୍ଯ୍ୟକଳାପରେ ନିଜର ସ୍ୱାଧୀନତା ପ୍ରକାଶ କରିବ। ତାପରେ ପ୍ରତ୍ୟାଶିତ ଫଳାଫଳ ରହିଛି ନିଜେ କରିଥିବା କାର୍ଯ୍ୟକୁ ପ୍ରଦର୍ଶିତ କରି ନିଜେ ବ୍ୟକ୍ତ କରିବ। ଏଲ ରହିଛି ଏଚ୍ ଡବ୍ଲୁ 3.3। ତାପରେ ଶିକ୍ଷଣ କାର୍ଯ୍ୟ 1 ରହିଛି ମାଟିରେ ଦୁଇଟି ଜିନିଷ ତିଆରି କରିବା ପାଇଁ ସୂଚନା ଦେବି। ଜିନିଷଟିର ନାମ କହିବାକୁ ଉତ୍ସାହିତ କରିବି। ଶିକ୍ଷଣ କାର୍ଯ୍ୟ ମାନେ 1ରେ ସେମାନେ ଏଇ କାମ କରିବେ। ତାଙ୍କର ଶିକ୍ଷଣ ସାମଗ୍ରୀ ରହିଛି ମାଟି ଓ ପାଣି। ତାପରେ ସେଇ ପ୍ରଥମ ପିରିୟଡ଼ରେ, ସେଇ 7:30ରୁ 8:15, ଦ୍ୱିତୀୟ ଶ୍ରେଣୀ ପିଲା କ'ଣ କରିବେ? ତାଙ୍କର ଯେଉଁ ବିଷୟ ଆଉ ପ୍ରସଙ୍ଗ ରହିଛି, ବିଷୟ ଭାଷା, ପ୍ରସଙ୍ଗ ରହିଛି ଗାଁର ସକାଳ। ତାଙ୍କର ବିକାଶର ଦିଗ ରହିଛି DG2, ମୌଖିକ ଭାଷାର ବିକାଶ। ତାପରେ ତାଙ୍କର ମୁଖ୍ୟ ଧାରଣା ରହିଛି ମୌଖିକ ଭାଷାର ବିକାଶ, ଚିତ୍ର ଆଧାରିତ ଆଲୋଚନା। ତାପରେ ପ୍ରତ୍ୟାଶିତ ଫଳାଫଳ ରହିଛି ଚିତ୍ର ପୋଷ୍ଟର ଦେଖି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ଏଲ ରହିଛି ECL 5.1। ଶିକ୍ଷଣ କାର୍ଯ୍ୟ 1ରେ ମୁଁ you ଆକୃତିରେ ପିଲାଙ୍କୁ ବସାଇ ଆମ ଗାଁ ପୋଷ୍ଟର, ମାନେ ଚିତ୍ର ପୋଷ୍ଟର ଦେଖାଇ କିଛି ସଂକ୍ଷିପ୍ତ ପ୍ରଶ୍ନ ପଚାରିବି। କ'ଣ ସେଇ ପ୍ରଶ୍ନ ଗୁଡ଼ିକ ହୋଇପାରିବ? ଗାଁର ଲୋକମାନେ କେଉଁ କେଉଁ କାମ କରୁଛନ୍ତି? ଏଇ ଚିତ୍ରରୁ ତୁମେ କ'ଣ କ'ଣ ଦେଖୁଛ? ଏଇଭଳିଆ ମୋର ରହିଛି ମାନେ ଶିକ୍ଷଣ କାର୍ଯ୍ୟ। ତାପରେ ତମର ଶିକ୍ଷଣ ସାମଗ୍ରୀ ରହିଛି ଆମ ଗାଁ ଚିତ୍ର ପୋଷ୍ଟର। ତାପରେ ସେଇ ତାରିଖରେ ଆମର ସେଇ 12/4/2025 ଶନିବାର ତୃତୀୟ ପିରିୟଡ଼। ତୃତୀୟ ପିରିୟଡ଼ରେ ମୁଁ ସେଇଭଳି ଭାଗ କରିଛି। ବାଲବାଟିକା ପିଲାଙ୍କ ପାଇଁ ବା ଶିଶୁ ବାଟିକା ପିଲାଙ୍କ ପାଇଁ ଯେଉଁ କ'ଣ କରିବେ, ପ୍ରଥମ ଶ୍ରେଣୀ ପିଲା କ'ଣ କରିବେ, ଦ୍ୱିତୀୟ ଶ୍ରେଣୀ ପିଲା କ'ଣ କରିବେ। ତ ଶିଶୁ ବାଟିକା ପିଲାଙ୍କର ଏଇଟା ଶ୍ରେଣୀ ହେଲା ଶିଶୁ ବାଟିକା। ତାପରେ ତାଙ୍କର ବିଷୟ ହେଲା କଳା ଓ ସୌନ୍ଦର୍ଯ୍ୟ ବୋଧର ବିକାଶ। ତାପରେ ତାଙ୍କର ବିକାଶର ଦିଗ ରହିଛି କଳା ଓ ସୌନ୍ଦର୍ଯ୍ୟର ବିକାଶ। ମୁଖ୍ୟ ଧାରଣା ରହିଛି କଳ୍ପନା ଶକ୍ତିର ବିକାଶ। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ରଙ୍ଗ ସହ ପରିଚିତ ହେବେ। ଏଲ ରହିଛି CG 1, ମାନେ 1 2, ବଟ୍ CG 12, C 12.1। ଶିକ୍ଷଣ କାର୍ଯ୍ୟ ରହିଛି 1ରେ କରାଇବି କାଉ ତ କଳା କୋଇଲି କଳା ଗୀତଟିକୁ ସୁନ୍ଦର ସ୍ୱର ଓ ଅଭିନୟ ସହ ପିଲାଙ୍କୁ ଶିଖାଇବି ଓ ମୋତେ ଅନୁକରଣ କରି ଗୀତଟିକୁ ଗାଇବାକୁ ସୂଚନା ଦେବି। ଏଥିରେ DLM କିଛି ନାହିଁ, ଶିକ୍ଷଣ ସାମଗ୍ରୀ ନାହିଁ। ଇଏ ଗଲା ଶିଶୁ ବାଟିକା ପିଲାଙ୍କ ପାଇଁ। ତାପରେ ପ୍ରଥମ ଶ୍ରେଣୀ, ସେଇ ତୃତୀୟ ପିରିୟଡ଼, 8:15ରୁ 9ଟା, ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି। ତାଙ୍କର ବିଷୟ ରହିଛି ଘର, ପ୍ରସଙ୍ଗ ରହିଛି ଚାଲ ବଲ୍ ଖେଳିବା। ତାର ବିକାଶର ଦିଗ ରହିଛି DG 2। ତାର ମୁଖ୍ୟ ଧାରଣା ରହିଛି ଶିକ୍ଷକ ଓ ସାଙ୍ଗସାଥୀଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିବେ। ପ୍ରତ୍ୟାଶିତ ଫଳାଫଳ ରହିଛି ଘରକୁ ଅତିଥି ଆସିଲେ କ'ଣ କରିବ, ମୁକ୍ତ ଭାବରେ ସେମାନେ କହିପାରିବେ। ଏଲୋ ରହିଛି ECL 1.3.1। ଶିକ୍ଷଣ କାର୍ଯ୍ୟ ସେମିତି, ଶିକ୍ଷଣ କାର୍ଯ୍ୟ 1ରେ ମୁଁ କରାଇବି you ଆକୃତିରେ ପିଲାଙ୍କୁ ଠିଆ କରାଇ ଜଣେ ଅନ୍ୟ ଜଣକୁ ବଲ୍ ଫିଙ୍ଗିବ। ଯାହା ପାଖକୁ ବଲ୍ଟି ମାନେ ଆସିବ, ସେ ପ୍ରଶ୍ନର ଉତ୍ତର ଦେବ। ଏଇଭଳି ପ୍ରଶ୍ନ ଗୁଡ଼ିକ ରହିପାରିବ। ତୁମ ଘରକୁ କିଏ କିଏ ବୁଲିବାକୁ ଆସନ୍ତି? ଘରକୁ କେହି ବୁଲିବାକୁ ଆସିଲେ ତୁମେ କ'ଣ କର? ତମ ପାଇଁ ସେମାନେ କ'ଣ ସବୁ ଆଣିଥାନ୍ତି? ଏହିପରି ବଲ୍ ଖେଳ ଚାଲିବ। ଜଣେ ଅନ୍ୟ ଜଣଙ୍କ ପାଖରୁ ଫୋପାଡ଼ିବ ଏବଂ ଏଇଭଳି ପ୍ରଶ୍ନର ଆଲୋଚନା ଚାଲିବ। ତାଙ୍କର ମୌଖିକ ଭାଷାର ବିକାଶ ମଧ୍ୟ ହେବ ଏଠି। ତାପରେ ଶିକ୍ଷଣ ସାମଗ୍ରୀ ରହିଛି ବଲ୍ ଆଉ ପ୍ରଶ୍ନ ଫର୍ଦ୍ଦ। ପ୍ରଥମ ଶ୍ରେଣୀ ପିଲା ସେଇ ତୃତୀୟ ପିରିୟଡ଼ରେ ଏଇଟା ଗଲା। ତାପରେ ଦ୍ୱିତୀୟ ଶ୍ରେଣୀ ପିଲା କ'ଣ କରିବେ? ସେଇ ତୃତୀୟ ପିରିୟଡ଼, 8:15ରୁ 9ଟା, ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ରହିଛି। ଶ୍ରେଣୀ ଲେଖିବି ଦ୍ୱିତୀୟ, ବିଷୟ ଲେଖିବି ଗଣିତ, ମାନେ ଚିତ୍ରକୁ ସେମାନେ ଚିହ୍ନିବେ। ପ୍ରସଙ୍ଗ ରହିଛି ଚିତ୍ର ଚିହ୍ନିବେ, ବିଷୟ ହେଲା ଗଣିତ। ବିକାଶର ଦିଗ ରହିଛି DG 3 ବା ଡେଭଲପମେଣ୍ଟାଲ ଗୋଲ୍। ମୁଖ୍ୟ ଧାରଣା ରହିଛି ଦ୍ୱିମାତ୍ରିକ ଆକୃତି ଚିହ୍ନଟ। ତାପରେ ଶିକ୍ଷଣ ଫଳାଫଳ ରହିଛି ଦ୍ୱିମାତ୍ରିକ ଆକୃତି ଅଙ୍କନ କରିବେ। ଏଲୋ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ କ'ଣ ରହିଛି? 1ରେ ମୁଁ କ'ଣ କରାଇଛି ନା ଗଣିତ ଖେଳ ବହିର ଅଭ୍ୟାସ କାର୍ଯ୍ୟ 2 ଆଉ 3 ନମ୍ବର କରାଇବି। ତାପରେ ଆଉ ଗୋଟେ କରାଇବି ଶିକ୍ଷଣ କାର୍ଯ୍ୟ 2ରେ କେଉଁ ଆକୃତିର କେତୋଟି ଚିତ୍ର ଅଛି କହିବେ। ବିଭିନ୍ନ ଆକୃତିର କାର୍ଡ଼ ଦେବି ଏବଂ ଦ୍ୱିମାତ୍ରିକ ଆକୃତିର କାର୍ଡ଼ ଦେବି ଏବଂ କେଉଁ ଆକୃତିର କେତୋଟି ଚିତ୍ର ଅଛି ସେମାନେ ଗଣି କରି କହିବେ। 3ରେ କରାଇଛି ଶିକ୍ଷଣ କାର୍ଯ୍ୟ 3ରେ ଚିତ୍ରଗୁଡ଼ିକୁ ଦେଖି ଆଙ୍କିବାକୁ ଚେଷ୍ଟା କରିବେ। ସେମାନେ ସେଇ ଯେଉଁ ଚିତ୍ର କାର୍ଡ଼ ଗୁଡ଼ିକ ମୁଁ ଦେବି ସେମାନେ ତାହାକୁ ଦେଖି ଆଙ୍କିବାକୁ ଚେଷ୍ଟା କରିବେ। ଶିକ୍ଷଣ କାର୍ଯ୍ୟ 4ରେ ମୁଁ କାର୍ଯ୍ୟପୁସ୍ତିକାର ସପ୍ତାହ 1 ଦିବସ 5 କରାଇବି। ତାର ଶିକ୍ଷଣ ସାମଗ୍ରୀ ରହିଛି ଦ୍ୱିମାତ୍ରିକ ଚିତ୍ର କାର୍ଡ଼ ଆଉ କାର୍ଯ୍ୟପୁସ୍ତିକା। ତାପରେ ମୋର ମନ୍ତବ୍ୟ ରହିଛି ଏଠି। ତାପରେ ଆମର ମଧ୍ୟାହ୍ନ ବିରତି ସମୟ 9ଟାରୁ 9:45 ହେଲା ମଧ୍ୟାହ୍ନ ବିରତି। ତାପରେ ପୁଣି ପିଲା ଆସି ବସିଲା ପରେ ଚତୁର୍ଥ ପିରିୟଡ଼ ଆରମ୍ଭ ହେବ। ଚତୁର୍ଥ ପିରିୟଡ଼ ସେଇଭଳି ଭାଗ କରିଦେଇଛି ବାଲବାଟିକା ପ୍ରଥମ, ଦ୍ୱିତୀୟ। ଚତୁର୍ଥ ପିରିୟଡ଼ଟି ମୁଁ ରଖିଛି 9:45ରୁ 10:30। ବାଲବାଟିକା 3 ପିଲାଙ୍କ ପାଇଁ ରହିଛି ବିଷୟ ରହିଛି ଭାଷା, ତାଙ୍କର ବିକାଶର ଦିଗ ରହିଛି ଭାଷାଗତ ବିକାଶ, ମୁଖ୍ୟ ଧାରଣା ରହିଛି ଚ ଅକ୍ଷର ଚିହ୍ନଟ, ଶିକ୍ଷଣ ଫଳାଫଳ ରହିଛି ଚ ଅକ୍ଷର ଚିହ୍ନିବେ, ଏଲ ରହିଛି CG 10 C 10.1। ତାଙ୍କର ଶିକ୍ଷଣ କାର୍ଯ୍ୟ କ'ଣ କରାଇଛି? 1ରେ ଚ ଅକ୍ଷରରେ ଗୋଲ ବୁଲାଅ, ଚକ, ଚଦର ଏଇଭଳିଆ କାର୍ଯ୍ୟପଦରେ କିଛି ଚ ଅକ୍ଷର ବିଶିଷ୍ଟ ଶବ୍ଦ ଦେବି ଏବଂ ପିଲାଙ୍କୁ କହିବି ଚ ଅକ୍ଷରରେ ଗୋଲ ବୁଲାଅ। ସେମାନେ ଚ ଅକ୍ଷରଟିକୁ ଭଲ ଭାବେ ଜାଣିଛନ୍ତି କି ନାହିଁ ଏଥିରେ ମୁଁ ଜାଣିପାରିବି। ତାପରେ ଏଥର ଶିକ୍ଷଣ ସାମଗ୍ରୀ ରହିଛି କାର୍ଯ୍ୟଫର୍ଦ୍ଦ ଆଉ ବିଭିନ୍ନ ମାନେ ଶବ୍ଦ କାର୍ଡ଼ ମଧ୍ୟ ସେଇଠି ମୁଁ ଦେଇପାରିବି। ତାପରେ ପ୍ରଥମ ଶ୍ରେଣୀ ପିଲା ସେଇ ଚତୁର୍ଥ ପିରିୟଡ଼ 9ଟାରୁ 10:30। ପ୍ରଥମ ଶ୍ରେଣୀ ପିଲା ଶ୍ରେଣୀ ହେଲା ପ୍ରଥମ। ତାପରେ ଆମର ବିଷୟ ରହିଛି ଘର, ପ୍ରସଙ୍ଗ ରହିଛି କିଏ କିପରି ଶବ୍ଦ କରେ। ତାପରେ ତାର ବିକାଶର ଦିଗ ରହିଛି DG 3। ମୁଖ୍ୟ ଧାରଣା ରହିଛି ପଶୁପକ୍ଷୀଙ୍କୁ ଚିହ୍ନିବ ଓ ତାର ଶବ୍ଦ ଜାଣିବ। ପଶୁପକ୍ଷୀଙ୍କୁ ଚିହ୍ନିବା ସହ ତାର ଶବ୍ଦ ମଧ୍ୟ ଜାଣିବ। ତାର ଏଇଟା ପ୍ରତ୍ୟାଶିତ ଫଳାଫଳ ପଶୁପକ୍ଷୀଙ୍କ ସ୍ୱର ବା ଶବ୍ଦ କହିପାରିବ। ଏଲୋ ରହିଛି IL 3.2। ଶିକ୍ଷଣ କାର୍ଯ୍ୟ ରହିଛି 1ରେ I ମାର କ୍ଷେତ ଥିଲା, ସେ କ୍ଷେତକୁ କୁକୁରଟିଏ ଜଗୁଥିଲା, ଭୋ ଭୋ, ଏଇଭଳି ଗୀତଟି ମୁଁ ପିଲାଙ୍କୁ ଗାଇ ଶୁଣାଇବି ଏବଂ ଏହିପରି ପଶୁ ଓ ତାର ଶବ୍ଦକୁ ଶୁଣାଇ ଗୀତଟିକୁ ଆବୃତ୍ତି କରିବା ସହ ଅଭିନୟ ମଧ୍ୟ କରିବି ଆଉ ପିଲାଙ୍କୁ ମଧ୍ୟ ଅନୁକରଣ କରିବା ପାଇଁ ସୂଚନା ଦେବି। ତାର ଶିକ୍ଷଣ ସାମଗ୍ରୀ ରହିଛି ପଶୁପକ୍ଷୀଙ୍କର ଚିତ୍ର। ସେମାନେ ପଶୁପକ୍ଷୀଙ୍କୁ ଚିତ୍ର ଦେଖି ଚିହ୍ନିବେ ଆଉ ସେମାନଙ୍କର ଶବ୍ଦ କିପରି ଜାଣିବେ। ଗୀତଟି ମାଧ୍ୟମରେ ପିଲାଙ୍କୁ ଶିଖାଇଲେ ପିଲାମାନେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ମୁଁ ଏଇ ଗୀତଟି ନେଇ ପିଲାଙ୍କୁ ପଶୁପକ୍ଷୀଙ୍କୁ ଚିହ୍ନଟ କରାଇବା ସହ ତାଙ୍କର ସ୍ୱର ମଧ୍ୟ ଜଣାଇବାକୁ ଚେଷ୍ଟା କରିବି। ତାପରେ ସେଇ ଚତୁର୍ଥ ପିରିୟଡ଼ 9ଟାରୁ 10:30 ତାର ଦ୍ୱିତୀୟ ଶ୍ରେଣୀ ପିଲା ତାଙ୍କର ବିଷୟ ରହିଛି ପରିବେଶ, ପ୍ରସଙ୍ଗ ରହିଛି ଚିତ୍ର ଦେଖ ଓ କୁହ, ବିକାଶର ଦିଗ ରହିଛି DG 3 ମାନେ ଡେଭଲପମେଣ୍ଟାଲ ଗୋଲ୍ 3। ତାପରେ ତାଙ୍କର ମୁଖ୍ୟ ଧାରଣା ରହିଛି ଯାନବାହନର ନାମ ଲେଖିବେ। ପ୍ରତ୍ୟାଶିତ ଫଳାଫଳ ରହିଛି ଯାନବାହନର ନାମ ଲେଖିପାରିବେ। ଏଲୋ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 କ'ଣ ରହିଛି? ମୁଁ 1ରେ କରେଇବି କିଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବି। କ'ଣ ସେ ପ୍ରଶ୍ନ ଗୁଡ଼ିକ ହୋଇପାରେ? ତୁମେ ତୁମ ଅଜା ଘରକୁ ଗଲାବେଳେ କେଉଁ ଯାନରେ ଯାଅ? ହେଲା, ସେମାନେ ତାଙ୍କର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଦେବେ। କିଏ କହିବ ବସ୍ରେ, କିଏ କହିବ ରେଳଗାଡ଼ିରେ। ଯାହା ବି ହେଉ, ତାଙ୍କ ଉତ୍ତରକୁ ମୁଁ ସ୍ୱାଗତ ଜଣାଇବି। ତାପରେ ଶିକ୍ଷଣ କାର୍ଯ୍ୟ 2ରେ, ତୁମେ କେବେ ରେଳଗାଡ଼ିରେ ବସିଛ କି? 3ରେ ମୁଁ ପଚାରିବି ରେଳଗାଡ଼ି ଉପରେ ଧାରଣା ଦେବାକୁ, ରେଳଗାଡ଼ି କେଉଁଥିରେ ଚାଲେ? ଏଇଭଳି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ମୁଁ ତାଙ୍କ ପାଖରୁ ଆଦାୟ କରିବି। ପିଲାମାନଙ୍କୁ ସ୍ୱାଧୀନତା ଦେବି, ସେମାନେ ନିଜ ଭାଷାରେ ଉତ୍ତର ଗୁଡ଼ିକ ଦେବେ। ଶେଷରେ ବିଦାୟ ସମୟରେ ମୁଁ ପିଲାମାନଙ୍କୁ ଜାତୀୟ ସଙ୍ଗୀତ, ସବୁ ଶ୍ରେଣୀର ପିଲାମାନଙ୍କୁ ନେଇ ଗୋଟିଏ ଜାତୀୟ ସଙ୍ଗୀତ ଗାନ କରାଇବି ଆଉ ତାଙ୍କୁ ମଧ୍ୟ ଅନୁକରଣ କରାଇବି। ସେଥିରେ ବାଲବାଟିକା, ପ୍ରଥମ ଓ ଦ୍ୱିତୀୟ ସବୁ ଶ୍ରେଣୀର ପିଲା ରହିବେ ଏବଂ ଜନଗଣ ମନ ମୋ ସାଙ୍ଗରେ ସେମାନେ ଗାନ କରିବେ। ଆଉ ସମସ୍ତେ ଠିଆ ହେଇକି ଏଇ ସଙ୍ଗୀତ ଗାନ କଲାବେଳେ ଗାନ କରିବେ, ଶିଖାଇବି ଏବଂ ତାପରେ ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଆପଣମାନେ ନିଜେ ମଧ୍ୟ ଲେସନ୍ ପ୍ଲାନ୍ଟିକୁ କରିପାରିବେ। ଏହିପରି ଭାବେ ପ୍ରତ୍ୟେକ ଦିନ ମୋ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।